ଆଜିକା ଭିଡ଼ିଓ ମୋ ଝିଅମାନଙ୍କ ପାଇଁ। ସାନିଟାରୀ ନାପକିନ୍, ସାନିଟାରୀ ନାପକିନ୍ ପ୍ରତ୍ୟେକ ଝିଅ ବର୍ତ୍ତମାନ ବ୍ୟବହାର କରୁଛନ୍ତି ମନ୍ଥଲି ପିରିୟଡ଼ରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏଇ ସାନିଟାରୀ ନାପକିନ୍ ଆମ ପାଇଁ କ୍ୟାନ୍ସର କାରକ? ୟାର ବହୁଳ ମାତ୍ରା ବ୍ୟବହାରରେ ଆମକୁ କ୍ୟାନ୍ସର ହେଉଛି। ତ କ୍ୟାନ୍ସର କ'ଣ ପାଇଁ ହେଉଛି? ଏଇ ସାନିଟାରୀ ନାପକିନ୍ରେ ଗୋଟେ ପ୍ରକାର କେମିକାଲ ବ୍ୟବହାର କରାଯାଏ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ କରିବାରେ ସାହାଯ୍ୟ କରେ। ସେହି ଲଙ୍ଗ୍ ଲାଷ୍ଟିଂ ପ୍ରକ୍ରିୟାକୁ ଆମେ ଯେତେବେଳେ ଗ୍ରହଣ କରି, ସେତେବେଳେ ସେଇଟା ଭାଇରସ୍ ରୂପରେ ଆମ ଶରୀରକୁ ଯାଇକି କ୍ୟାନ୍ସର କରାଉଛି। ଏଇଟା WHO report. ମୁଁ ଏଥିରେ ସ୍କ୍ରିନସଟ୍ ବି ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ତ ଆମେ କ୍ୟାନ୍ସରରୁ ବଞ୍ଚିବା କେମିତିକିରି? ୟା ବିନା ତ ଗୋଟେ ନାରୀଟେ ଅସମ୍ପୂର୍ଣ୍ଣ। ଆମେ ବଞ୍ଚିବା କେମିତିକିରି? ଆମ ପ୍ରତ୍ୟେକ ମାସରେ ଦରକାର ଆଜ୍ଞା। ତ ଆମେ ବଞ୍ଚିବା କେମିତିକିରି? ୟା ମାନେ ଏଇ ଯେ କେମିକାଲ ପ୍ରୋସେସ୍ ହେଇଛି, ଏସବୁ ଜିନିଷ ହେଇଛି, ସାଇଡ଼୍ ରିଏକ୍ସନ୍ଠୁ ଆମେ ବଞ୍ଚିବା କେମିତିକିରି? ଆମେ ସାନିଟାରୀ ନାପକିନ୍ ବି ବ୍ୟବହାର କରିପାରିବା, କିନ୍ତୁ କ୍ୟାନ୍ସର ବି ହେବନି। କିଛିଟା ସଚେତନତା ଦରକାର। ଆମେ ଯେତିକି ପରିମାଣରେ ହେବ ଆମ ଇଣ୍ଟର ଏରିଆକୁ ଡେଟଲ୍ ହଉ, କୌଣସି ନିମ୍ବପତ୍ର ପାଣି ହଉରେ କ୍ଲିନ୍ କରିବା ଦରକାର। ତା ବାଦରେ ଆୟୁର୍ବେଦିକରେ ଅଛି ଆଜ୍ଞା, ମେଥିର ପ୍ରଚୁର ପରିମାଣରେ ବ୍ୟବହାର କରନ୍ତୁ। ମେଥିକୁ ରାତିରେ ବତୁରେଇ ଦିଅନ୍ତୁ, ସେହି ପାଣିଟା ସକାଳେ ପିଅନ୍ତୁ ଆଉ ସେ ମେଥିକୁ ଚୋବେଇ ଚୋବେଇକି ଖାଇଦିଅନ୍ତୁ।